ଯେଉଁମାନେ ଭାରତବର୍ଷ ସ୍ୱାଧୀନତାକୁ ବିରୋଧ କରୁଥିଲେ, ଗାନ୍ଧୀକି ବିରୋଧ କରୁଥିଲେ, ସେହି ବିଚାରଧାରାର ଲିମିଟେଡ୍ ଲୋକ, ସେ ଲୋକଙ୍କୁ ହିସାବ କରାଯାଏନି। ସାରା ପୃଥିବୀ ଯେଉଁଠି ଗାନ୍ଧୀକି ଆଦର୍ଶ ପୁରୁଷ ବୋଲି ଗ୍ରହଣ କରିଛି, ଅହିଂସାର ପ୍ରତୀକ ବୋଲି ଗ୍ରହଣ କରିଛି, ପୃଥିବୀର ଜଣେ ଅଦ୍ୱିତୀୟ ନେତା ବୋଲି ଗ୍ରହଣ କରିଛି ମହାତ୍ମା ଗାନ୍ଧୀକି, ଏ ଗଣ୍ଡା ଛଅଟା ଲୋକ ଗାନ୍ଧୀ ଚିନ୍ତାଧାରାରୁ ଦୂରେଇ ଯିବେ, ଯାହା ଦୂରେଇ କିଛି ଆପତ୍ତି ନାହିଁ। ନାଇଁ ନାଇଁ, ଗାନ୍ଧୀଙ୍କ ନୀତି ଆଦର୍ଶକୁ ଗ୍ରହଣ କରୁଛନ୍ତି ସାରା ପୃଥିବୀ। ଆଜି ଆମେରିକାରେ ପାଳନ ହେଉଛି, ଲଣ୍ଡନରେ ପାଳନ ହେଉଛି, ୟୁରୋପ କଣ୍ଟ୍ରିରେ ପାଳନ ହେଉଛି, ଆରବ କଣ୍ଟ୍ରିରେ ପାଳନ ହେଉଛି, ଆଫ୍ରିକା କଣ୍ଟ୍ରିରେ ପାଳନ ହେଉଛି, ଏବଂ ଖାଲି ଗାନ୍ଧୀଙ୍କର ଜୟନ୍ତୀ ପାଳନ ହେଉଛି, ଶାସ୍ତ୍ରୀଙ୍କର ହେଉଛି ଆଜି ଜୟନ୍ତୀ। ଜୟ ଯବାନ ଜୟ କିଷାନ, ଯେତେବେଳେ ଭାରତରେ ବିପଦ ପଡ଼ିଥିଲେ ସେ ଡାକିଥିଲେ ଜୟ ଯବାନ। ଯବାନ ମାନେ ବ୍ୟାପି ଯାଇଥିଲେ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଜୟ କିଷାନ ପୁରା ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଷୀ ବାହାରି ପଡ଼ିଥିଲେ ଚାଷ କରିବା ପାଇଁ, ନିଜ ଗୋଡ଼ରେ ଠିଆ ହୋଇଥିଲେ, ଖାଦ୍ୟ ଅମଳ କରିଥିଲେ, ପନିପରିବା ଅମଳ କରିଥିଲେ, ଧାନ ଗହମ ସବୁ ପ୍ରକାର ଅମଳ କରିକି ଭାରତର ଜନସାଧାରଣଙ୍କୁ ଯୋଗାଇଥିଲେ ଚାଷୀମାନେ। ତେଣୁ ଆଜି ଦିନ ହେଉଛି ଗୋଟେ ପବିତ୍ର ମହାନ ଦିନ, ମହାପୁରୁଷ ଦୁଇ ଜଣ ମହାତ୍ମା ଗାନ୍ଧୀ, ଯାହାଙ୍କ ଆଦର୍ଶ ସାରା ପୃଥିବୀ ଗ୍ରହଣ କରିଛି, ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଆଇରନ୍ ମ୍ୟାନ୍, ଅନେଷ୍ଟ ମ୍ୟାନ୍, ଡାକରା ଦେବାମାନେ ସୈନ୍ୟମାନେ ବାହାରି ପଡ଼ିଥିଲେ, ଚାଷୀମାନେ ବାହାରି ପଡ଼ିଥିଲେ। ତେଣୁ ଦୁଇ ଜଣ ଅଦ୍ୱିତୀୟ ନେତା ଆଜି ଭଳିଆ ଦିନରେ ପୃଥିବୀ ମାଟିରେ, ଭାରତ ମାଟିରେ ଜନ୍ମ ହୋଇଥିଲେ। ସେଗୁଡ଼ା କିଛି ନୁହେଁ, ସେଗୁଡ଼ାକ ମୁତଫରକା, ଯାହାଙ୍କର ଦାନ କିଛି ନାହିଁ ଓଡ଼ିଶା ଭାରତବର୍ଷ ସ୍ୱାଧୀନତା ପାଇଁ। ଯେଉଁମାନେ ଭାରତବର୍ଷ ସ୍ୱାଧୀନତାକୁ ବିରୋଧ କରୁଥିଲେ, ଗାନ୍ଧୀକି ବିରୋଧ କରୁଥିଲେ, ସେହି ବିଚାରଧାରାର ଲିମିଟେଡ୍ ଲୋକ, ସେ ଲୋକଙ୍କୁ ହିସାବ କରାଯାଏନି। ସାରା ପୃଥିବୀ ଯେଉଁଠି ଗାନ୍ଧୀକି ଆଦର୍ଶ ପୁରୁଷ ବୋଲି ଗ୍ରହଣ କରିଛି, ଅହିଂସାର ପ୍ରତୀକ ବୋଲି ଗ୍ରହଣ କରିଛି, ପୃଥିବୀର ଜଣେ ଅଦ୍ୱିତୀୟ ନେତା ବୋଲି ଗ୍ରହଣ କରିଛି ମହାତ୍ମା ଗାନ୍ଧୀକି, ଏ ଗଣ୍ଡା ଛଅଟା ଲୋକ ଗାନ୍ଧୀ ଚିନ୍ତାଧାରାରୁ ଦୂରେଇ ଯିବେ, ଯାହା ଦୂରେଇ କିଛି ଆପତ୍ତି ନାହିଁ। ମୁଁ ସେଗୁଡ଼ାକୁ ଦେଖିବାକୁ ଚାହେଁନି। ଆମେ କଂଗ୍ରେସ ଗାନ୍ଧୀଙ୍କ ବିଚାରଧାରାରେ ଅଛୁ, ଗାନ୍ଧୀଙ୍କ ଆଦର୍ଶରେ ଅଛୁ, ଗାନ୍ଧୀ ଲୋକଙ୍କୁ ଭଲ ପାଉଥିଲେ ଆମେ ଲୋକଙ୍କୁ ଭଲ ପାଇବାରେ ଅଛୁ, ଗାନ୍ଧୀ ଭାରତ ସର୍ବାଙ୍ଗୀନ ଉନ୍ନତି ଚାହୁଁଥିଲେ ଆମେ ସେଥିରେ ଅଛୁ, ଆମେ ଅନ୍ୟ କାହା କଥାରେ ନା। ସେଇଟା ନିହାତି ନିହାତି ନିଶାରିମାଣ ନିହାତି ହେବା ଦରକାର। ସରକାର ହେଇଗଲା ଭାରତବର୍ଷ ଓଡ଼ିଶା, ଓଡ଼ିଶାରେ ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର, ଯୁଆଡ଼େ ଦେଖିବ ମଦ, ଯୁଆଡ଼େ ଦେଖିବ ଗଞ୍ଜେଇ, ନିଶା ଚାରିଆଡ଼େ ବ୍ୟାପିଗଲା। ନିଶାକୁ ନ ରଖିଲେ ଓଡ଼ିଶା ଖଣ୍ଡ ଖଣ୍ଡ ହେଇଯିବ, ଭାରତ ବି ଖଣ୍ଡ ଖଣ୍ଡ ହେଇଯିବ। ତେଣୁ ଆସନ୍ତୁ ସମସ୍ତେ ଚେଷ୍ଟା କରିବା ନିଜ ପରିବାର ଆଗ ନିଶା ନିବାରଣ କରିବା ପାଇଁ, ପିଲାମାନଙ୍କୁ ଦୂରେଇକି ରଖିବା ପାଇଁ ନିଶାଠୁ, ତାହେଲେ ଭଲ ହେବ। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। ବାର ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା, ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରକୁ ଦିଅନ୍ତୁ 150 ଟଙ୍କା, ଏବଂ ମାସ ଶେଷରେ 2 କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ, ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, ଟିଫିନ୍ ବକ୍ସ, ଗ୍ଲାସ୍ ୱାଟର ବଟଲ, ପ୍ଲାଷ୍ଟିକ୍ ଟବ୍ ବା ପ୍ଲାଷ୍ଟିକ୍ ଷ୍ଟୁଲ୍ଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ୍ 2 ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842। ପ୍ରତିଦିନ ଟିଭି ଇନ୍ ଆସୋସିଏସନ୍ ୱିଥ୍ ଆଉଟଡୋର ପାର୍ଟନର ଟରେଣ୍ଟ ଆଡଭର୍ଟାଇଜର୍ସ, ଓଡ଼ିଶାସ୍ ନମ୍ବର ୱାନ୍ ଆଡଭର୍ଟାଇଜମେଣ୍ଟ ଏଜେନ୍ସି, ରେଡିଓ ପାର୍ଟନର 92.7 3FM।